ହ୍ୟାଲୋ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଗବାନ ଆପଣଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ତେଣୁ ଆପଣଙ୍କ ଇଷ୍ଟ ଦେବତାଙ୍କୁ ଚିନ୍ତା କରି ଗୋଟିଏ କଏନ୍ ଭାବନ୍ତୁ ଏବଂ ଆପଣଙ୍କର ସ୍ୱଭାବ ବିଷୟରେ ଜାଣନ୍ତୁ। ଯଦି ଆପଣ ନୂଆ କି ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖୁଥିବେ ତ, ବର୍ତ୍ତମାନ ତିନୋଟି କଏନ୍ ରଖାଯାଇଛି, 1 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍ ଏବଂ 5 ଟଙ୍କିଆ କଏନ୍। ତା ମଧ୍ୟରୁ ଆପଣ ନିଜ ମନ ମଧ୍ୟରେ ଯେକୌଣସି ଇଷ୍ଟ ଦେବତାଙ୍କୁ ଚିନ୍ତା କରି ଗୋଟିଏ କଏନ୍ ମନ ମଧ୍ୟରେ ଭାବନ୍ତୁ ଏବଂ ନିଜର ସ୍ୱଭାବ ବିଷୟରେ ଜାଣନ୍ତୁ। ଯେଉଁମାନେ 5 ଟଙ୍କିଆ କଏନ୍ଟି ବାଛିଛନ୍ତି, ସେମାନଙ୍କର ମନ ସବୁବେଳେ ଉଚ୍ଚ ଏବଂ ସେମାନେ ଉଚ୍ଚାଭିଳାଷ ସ୍ୱଭାବର ଅଟନ୍ତି। ଉଚ୍ଚାଭିଳାଷର ମାନେ ଯେମିତି ବହୁତ ପିଲା ପାଠ ପଢ଼ୁଥାନ୍ତି, କିଛି ପିଲା ତାଙ୍କର ଲକ୍ଷ୍ୟ ଥାଏ କେବଳ ପରୀକ୍ଷାରେ ପାସ୍ ହେବେ, ଆଉ କିଛି ପିଲାଙ୍କର ଲକ୍ଷ୍ୟ ଥାଏ କେମିତି ସେକେଣ୍ଡ କ୍ଲାସ୍ ଏବଂ ଫାର୍ଷ୍ଟ କ୍ଲାସ୍ ପାଇବେ, କିନ୍ତୁ ଆଉ ଅଳ୍ପ ପିଲାଙ୍କର ଇଚ୍ଛା ଥାଏ କେମିତି ପୁରା କ୍ଲାସ୍ରେ କେମିତି ଫାଷ୍ଟ ହେବେ ଏବଂ ସମସ୍ତଙ୍କ ଠାରୁ କେମିତି ଆଗରେ ହେବେ ଏବଂ ଟପର୍ ହେବେ। ଏଇ ଯେଉଁ ଶେଷ ପିଲାମାନେ ହେଲେ ବାସ୍ତବରେ ଉଚ୍ଚାଭିଳାଷୀ ପିଲା। ଏଇମାନେ ହେଲେ ଉଚ୍ଚାଭିଳାଷୀ କ୍ୟାଟେଗୋରୀର। କିନ୍ତୁ ଏଇ ଯେଉଁ 5 ଟଙ୍କିଆ କଏନ୍ଟି ବାଛିଛନ୍ତି, ସେମାନଙ୍କ ସ୍ୱଭାବ ମଧ୍ୟ ଟିକେ ଲୋଭୀ ସ୍ୱଭାବର। ଖାଇବାରେ ରୁଚି ଅଧିକ, ଭଲ ଭଲ ଜିନିଷ ଖାଇବାକୁ ବେଶୀ ଭଲ ପାଇଥାନ୍ତି, ରୁଚି ଅଧିକ ରଖିଥାନ୍ତି। ଏମାନେ ପରିଶ୍ରମ ତ କରନ୍ତି, କିନ୍ତୁ ପରିଶ୍ରମ ମୁତାବକ ବହୁତ ଅଧିକ ଫଳ ପାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ସଫଳତା ମୁତାବକ ଟିକେ କମ୍ ପରିଶ୍ରମ କରନ୍ତି, କିନ୍ତୁ ବେଶୀ ସଫଳତା ହିଁ ପାଇଥାନ୍ତି। ଏମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରନ୍ତି, କିନ୍ତୁ ସେତିକିରେ ସେମାନେ ସନ୍ତୁଷ୍ଟ ନ ହୋଇ ଆହୁରି କେମିତି ଆଗକୁ ଯିବେ ଚେଷ୍ଟା କରନ୍ତି। ଏମାନଙ୍କୁ ଭାଗ୍ୟ ବହୁତ ସାଥ ଦେଇଥାଏ। ଏମାନେ ଟିକେ ରାଗି ସ୍ୱଭାବର ଅଟନ୍ତି, ଟିକେ ଟିକେ କଥାରେ ହଠାତ୍ ରାଗି ଯାଆନ୍ତି। 2 ଟଙ୍କିଆ କଏନ୍ଟିକୁ ବାଛିଛନ୍ତି, ସେମାନେ ଭାରି ପରିଶ୍ରମୀ। ପରିଶ୍ରମ ବଳରେ ସେମାନେ ସବୁକିଛି ହାସଲ କରନ୍ତି। ଏମାନଙ୍କୁ ଭାଗ୍ୟ ସାଥ ଦେଇନଥାଏ, କିନ୍ତୁ ସେମାନେ ନିଜ ଭାଗ୍ୟ ନିଜେ ହିଁ ଗଠନ କରନ୍ତି ଏବଂ ସବୁ କ୍ଷେତ୍ରରେ ସଫଳତା ପାଆନ୍ତି। କିନ୍ତୁ ତାଙ୍କର ପରିଶ୍ରମ ହିସାବରେ ଯେଉଁଠି ପହଞ୍ଚିବା କଥା, ସେଇଠି ଟିକିଏ ସମୟ ନେଇ ପହଞ୍ଚନ୍ତି। ଏମାନେ ବହୁତ ଉଦାର ସ୍ୱଭାବର ବ୍ୟକ୍ତି ଅଟନ୍ତି, ଦାନ ଧର୍ମ କରିବାକୁ ପସନ୍ଦ କରନ୍ତି, ନ୍ୟାୟବତ ଅଟନ୍ତି, ସତ୍ୟବାଦୀ ଅଟନ୍ତି। ଏମାନେ ଲୋକଙ୍କ ପାଇଁ ପ୍ରେରଣାଦାୟକ ଅଟନ୍ତି। ଯେଉଁମାନେ 1 ନମ୍ବର କଏନ୍ଟି ବାଛିଛନ୍ତି, ଏମାନେ ବହୁତ ସରଳ ପ୍ରକୃତିର ଅଟନ୍ତି। ଏମାନଙ୍କର କୌଣସିରେ ବେଶୀ ଆସକ୍ତି ନଥାଏ, ସବୁ କିଛିରେ ସନ୍ତୁଷ୍ଟ ରୁହନ୍ତି। ପରିଶ୍ରମ ମଧ୍ୟମ ଧରଣର କରନ୍ତି। ପରିଶ୍ରମ ମୁତାବକ ଯାହା ଫଳ ପାଆନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ରୁହନ୍ତି। ଏମାନେ ବହୁତ ସ୍ନେହୀ ସ୍ୱଭାବର ଅଟନ୍ତି। ତାଙ୍କ କଥାର ଯାଦୁରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ଏମାନେ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି। ଏମାନେ ବହୁତ ଧୀର ସ୍ଥିର ଏବଂ ଶାନ୍ତ ସ୍ୱଭାବର ଅଟନ୍ତି। ଏମାନଙ୍କୁ ତାଙ୍କ ଭାଗ୍ୟ ମଧ୍ୟ ସବୁବେଳେ ସାଥ ଦିଏ। ଏମାନେ ଭାଗ୍ୟ ବଳରେ ହଠାତ୍ ବହୁତ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି।